ଆପଣମାନେ ଭଲ ପାଇବା ସହିତ ଗାଳି ବି ମଧ୍ୟ ମୋତେ ଦିଅନ୍ତୁ, କାହିଁକି ନା ଆପଣଙ୍କ ଗାଳି ହେଉଛି ମୋ ଭାତ ଥାଳି। ବହୁତ ଖୁସି ଲାଗୁଛି, କ'ଣ କହିବି, ମୁଁ ତ ସ୍ପିଚଲେସ୍ ହେଇଯାଇଛି। ସାରା ଓଡ଼ିଶାବାସୀମାନଙ୍କର, ମୋ ଫ୍ୟାନ୍ସ ଫଲୋର୍ସ ଯେତେ ଜଣ ଅଛନ୍ତି, ସମସ୍ତଙ୍କ ଭଲ ପାଇବା ପାଇଁ ଆଜି ନିଶା ମହାରଣା ଏଷ୍ଟାବ୍ଲିଶ୍ ହେଇପାରିଛି। ଆଗରୁ ମଧ୍ୟ ମୁଁ ଗତ ଥର ପ୍ରତାପ ନଗରରେ ହିଁ କରିଥିଲି ଆଉ ସେଇଟା ବି ଅଧା ପକେଇଛି। ଏଇ ଯେଉଁ ନ୍ୟୁ ଫ୍ଲାଟ୍ ଆପଣମାନେ ଦେଖୁଛନ୍ତି ଭିଜୁଆଲ୍, ବହୁତ ଖୁସି ଲାଗୁଛି। ଏଥିରେ ମୋର କିଛି ବି ଭୂମିକା ନାହିଁ, କେବଳ ଓଡ଼ିଶାବାସୀଙ୍କ ଭଲ ପାଇବା ପାଇଁ ଆଜି ମୁଁ ଏଇ ଜାଗାରେ ଅଛି। କ'ଣ କହିବେ ଓଡ଼ିଶାବାସୀ, କ'ଣ କହିବେ? ଓଡ଼ିଶାବାସୀଙ୍କୁ କହିବି, ବହୁତ ବହୁତ ଧନ୍ୟବାଦ। ଆଜି ମୁଁ ଏତେ ହାପି ଅଛି, ମୁଁ କହିବି ପାରୁନି। କିନ୍ତୁ ଓଡ଼ିଶାବାସୀ ଏମିତି ମୋତେ ଭଲ ପାଇବା ଦିଅନ୍ତୁ ଆଉ ମୁଁ ସବୁ ଓଡ଼ିଶାବାସୀଙ୍କର ସୁବିଧା ଅସୁବିଧାରେ ମୁଁ ଠିଆ ହେବି। ଆଉ ସେତିକି ବାଦା କରୁଛି, ଯେଉଁ ପର୍ଯ୍ୟନ୍ତ ମୋ ଶେଷ ନିଶ୍ୱାସ ଅଛି, ଆପଣମାନେ ସେତେ ଭଲ ପାଇବା ନିଶା ମହାରଣାକୁ ଦିଅନ୍ତୁ, ନିଶା ମହାରଣାକୁ ଆଶୀର୍ବାଦ କରନ୍ତୁ, ସେ ବହୁତ ଆଗକୁ ଯିବ। ଓଡ଼ିଶାବାସୀ ମାନେ, ଆପଣମାନେ ନିଶା ମହାରଣାକୁ ଭଲ ପାଇବା ଦିଅନ୍ତୁ। I mean, ମୋତେ ଆପଣମାନେ ଭଲ ପାଇବା ସହିତ ଗାଳି ବି ମଧ୍ୟ ମୋତେ ଦିଅନ୍ତୁ, କାହିଁକି ନା ଆପଣଙ୍କ ଗାଳି ହେଉଛି ମୋ ଭାତ ଥାଳି। ଖାଲି ଆପଣ ମୋତେ ଭଲ ପାଇବା ଦରକାର ନାହିଁ, ଆପଣମାନେ ଗାଳି ଦିଅନ୍ତୁ, ଶୋଧନ୍ତୁ, ଏକ୍ସେଟ୍ରା, କିଛି ଅସୁବିଧା ନାହିଁ। ମୋତେ ବି ବହୁତ ଖୁସି ଲାଗୁଛି ଆପଣ ଗାଳି ଦେଲେ। ଆପଣଙ୍କ ଗାଳି ମୋ ପାଇଁ ଭାତ ଥାଳି। ଆପଣ ଏମିତି ନିଶା ମହାରଣା ଭଲ ପାଆନ୍ତୁ, ଗାଳି ଦିଅନ୍ତୁ। ସାର୍, କ'ଣ କହିବେ? ଆଜି ଆପଣଙ୍କ ନିଶା ମହାରଣା ଘର ଫ୍ଲାଟ୍ କି ପୂଜା କରୁଛନ୍ତି। ଯାହା ହଉ, ମୋର କ୍ଲାଏଣ୍ଟ ଠାକୁର ଆଶୀର୍ବାଦ କରିଛନ୍ତି, ଜାଗା କିଣି ଘର ଅଧା ଅଛି, ତାପରେ ମଧ୍ୟ ଭୁବନେଶ୍ୱରରେ ଫ୍ଲାଟ୍ କିଣିବାର ଠାକୁରଙ୍କ ଆଶୀର୍ବାଦରୁ ଫ୍ଲାଟ୍ଟି କିଣା ହେଇ ଆଜି ପୂଜା ହେଲା। ଆଉ ଠାକୁର ଆଶୀର୍ବାଦ କରନ୍ତୁ, ଏମିତି ଭୁବନେଶ୍ୱରରେ, କଟକରେ, ପୁରୀରେ ନିଶା ସବୁଠି ଗୋଟେ ଗୋଟେ ଫ୍ଲାଟ୍ କିଣୁ, ଘର କିଣୁ। ଆଉ ବର୍ତ୍ତମାନ ଓଡ଼ିଶାବାସୀ ଏମିତି ତାକୁ ଆଶୀର୍ବାଦ କରନ୍ତୁ। ଆଗକୁ ବଢ଼ିବାର ବହୁତ ସ୍ୱପ୍ନ ଓଡ଼ିଶାବାସୀ ଦିଅନ୍ତୁ। ଆଉ ଯେତେବେଳେ ବି ଚାହିଁବେ, ସୁବିଧା ଅସୁବିଧାରେ ଯେମିତି ଗରିବ ଲୋକମାନଙ୍କ ପାଖରେ ନିଶା ଛିଡ଼ା ହେଉଛି, ତାଙ୍କୁ ସହଯୋଗ କରୁଛି, ସେମିତି ଜୀବନ ଥିବା ପର୍ଯ୍ୟନ୍ତ ନିଶା ଗରିବମାନଙ୍କ ପାଖରେ ପହଞ୍ଚି ତାଙ୍କ ଦୁଃଖ ସୁଖରେ ସାମିଲ ହେବ ଆଉ ତାଙ୍କ ପାଖରେ ଛିଡ଼ା ହେଇକିରି ଏମିତି ହାତ ବଢ଼େଇ ଚାଲିଥିବ।